ରାଉରକେଲା ବନ୍ଧମୁଣ୍ଡା ଅଞ୍ଚଳର ବାସିନ୍ଦା ଜୋହର କୁଜୁରଙ୍କୁ ସାଥ ଦେଇଛି ଛତୁ ଚାଷ। କମ୍ ସମୟ ଓ ସ୍ୱଳ୍ପ ପୁଞ୍ଜି ବିନିଯୋଗ କରି ସୁଦ୍ଧା ସେଥିରୁ ପାଇଛନ୍ତି ରୋଜଗାରର ବାଟ। ପୂର୍ବରୁ ଏଲଆଇସି ଏଜେଣ୍ଟ ଭାବେ ପରିବାର ପ୍ରତିପାଳିତ କରୁଥିବା ଜୋହର ନିଜ ପାଇଁ ଅଳ୍ପ ଅଳ୍ପ ଛତୁ ଚାଷ କରୁଥିଲେ। କରୋନା କାଳରେ ଆୟ ହରାଇବା ପରେ ଛତୁ ଚାଷକୁ ବିକଳ୍ପ ଭାବେ ବାଛିଲେ। ନିଜର ଏକ ଜାଗାକୁ ବାଉଁଶ ଓ ପଲିଥିନରେ ଘେରାଇ ଅଧିକ ଶଯ୍ୟାରେ ଧିଙ୍ଗିରି ଓ ପାଳ ଛତୁ ଚାଷ ଆରମ୍ଭ କଲେ। ବିଳାସପୁରରେ ନେଇଥିବା ଟ୍ରେନିଂ ତାଙ୍କୁ ସଫଳତା ଆଣିଦେଇଥିବା କହନ୍ତି ଜୋହର। ଏବେ ସେ ନିଜେ ଏଥିରେ ଅଧିକ ସମୟ ଦେବା ଫଳରେ ଦୈନିକ 25-30 କେଜି ଯାଏଁ ଅମଳ କରି କେଜି ପ୍ରତି 240 ଟଙ୍କାରୁ 300 ଟଙ୍କା ମଧ୍ୟରେ ବିକ୍ରି କରିପାରୁଛନ୍ତି। ଜୈବିକ ଭାବେ ଅମଳ ହେଉଥିବା ଏହି ପାଳ ଓ ଧିଙ୍ଗିରି ଛତୁର ରାଉରକେଲାରେ ଅଧିକ ଚାହିଦା ଥିବା ସେ କହନ୍ତି। ପ୍ରଫେସନାଲ ଏଲଆଇସି ଏଜେଣ୍ଟ ଥିଲି 2008 ଏଲଆଇସି ଏଜେଣ୍ଟ ଥିଲି। ତାପରେ ଦେଖିଲି ଯେଉଁ ଏମିତି କମ୍ କମ୍ ମାତ୍ରାରେ କରୁଥିଲେ, କିନ୍ତୁ ଯେତେବେଳେ ଲକଡାଉନ ହେଇଗଲା ଦେଖିଲେ ଉପାୟ ନାହିଁ, କେହି ପଲିସି ଦେବେ ଖାଇବାକୁ ପାଇଲାନି, ପଲିସି କରିବ କିଏ, ସେଥିଲାଗି ବାଧ୍ୟ ହେଇକି ଏଇଟା ଫୁଲ ଟାଇମ୍ କରିବାକୁ ପଡ଼ିଲା। 4 ବର୍ଷ ହେଇଗଲା ମୁଁ ଛତୁ ଚାଷ କରୁଛି। ଚେଷ୍ଟା କରିଥିଲି କିନ୍ତୁ ସକ୍ସେସ୍ ହେଇପାରିନଥିଲି। ଯେତେବେଳେ ମୁଁ ବିଳାସପୁର ଯାଇକି ଟ୍ରେନିଂ କଲି, ଟ୍ରେନିଂ କଲା ପରେ ମୁଁ ସକ୍ସେସ୍ ହେଇପାରିଲି। ସେ ସଜର କାଜୁ, ତା ବ୍ଲୁ ଷ୍ଟାର, ତାପରେ ଏଇ ଛତୁଟା, ଏ ପାଳ ଛତୁଟା ଏବେ ଜଷ୍ଟ ଏବେ ଗୋଟେ ଟ୍ରାଏଲ ବେସିସ୍ରେ ଆମେ ଲାଗିଛୁ। ଆମର ଭଲ ଭଲ ଇଞ୍ଜିନିୟର ବନ୍ଧୁମାନେ ଅଛନ୍ତି, ସେମାନେ ମୋ ସାଙ୍ଗେ ଚାଷ କରୁଛନ୍ତି। ତ ସେମାନେ ସେ ବଟମ୍ ଛତୁ ପାଇଁ ଆମେ ଚେଷ୍ଟା କରୁଛୁ। ଏଠି ଏ ଛତୁରେ କିଛି ନାହିଁ, ଏଇଟା ପିଓର ଅର୍ଗାନିକ ଛତୁଟା। ଏଠି ନଳା ଲାଗିଲା, ଭଲ ନଳାଟେ, ଏ ଲୋକାଲ ନଳାରେ ହୁଏନି। ଏ ଯେଉଁ ଆମର ଯେଉଁ ସ୍ୱର୍ଣ୍ଣ ଅଗିନ୍ସାନ ଯେଉଁ କହୁଛନ୍ତି, ସେ ନଳାରେ ଛତୁଟା ଭଲ ଫୁଟେ। ଆଡ଼େ ବି ଚାଷ ହୁଏ ନହେଲେ ଆମେ ସେ ଭଦ୍ରକ ଡିଷ୍ଟ୍ରିକ୍ଟରୁ ନେଇକି ଆସୁଛୁ। ସାର କିଛି ନାହିଁ, ପିଓର ଅର୍ଗାନିକ ଏଇଟା। ସେ ଦେଖନ୍ତୁ କ୍ଲାଇମେଟ ଉପରେ ଡିପେଣ୍ଡ କରେ, ଯଦି କ୍ଲାଇମେଟ ଭଲ ରହେ ତ 25-26 କେଜି ପର୍ଯ୍ୟନ୍ତ ବାହାରୁଛି। ପଲିଥିନ ଆଚ୍ଛାଦିତ କରି ତିଆରି ହୋଇଛି ଘର। ଘର ଭିତରେ ବାଉଁଶ ଖୁଣ୍ଟରେ ବନ୍ଧାଯାଇଛି ଭାଡ଼ି। ଭାଡ଼ି ଉପରେ 20 ଘଣ୍ଟା ଯାଏଁ ଭିଜିଥିବା ବିଶୋଧିତ ନଡ଼ାର ଆସ୍ତରଣ ଦିଆଯାଇଛି। ଛତୁ ବିହନ ଓ ଆବଶ୍ୟକୀୟ ବେସନ ସିଞ୍ଚାଯାଇ ପଲିଥିନ ଦ୍ୱାରା ଘୋଡ଼ାଇ ଦିଆଯାଇଛି। କିଛି ଶଯ୍ୟାରେ ସୁନ୍ଦର ସୁନ୍ଦର ଛତୁ କଢ଼ ମୁଣ୍ଡଟିକି ଉଠିଥିବା ବେଳେ ଆଉ କେତେକ ଶଯ୍ୟାରେ ଆରମ୍ଭ ହୋଇଛି ପ୍ରକ୍ରିୟା। ଜୋହର କୁଜୁରଙ୍କ ଏହି ଛତୁ ଚାଷ ଓ ସେଥିରୁ ପାଉଥିବା ଆୟ ଅନ୍ୟ ଚାଷୀମାନଙ୍କୁ ପ୍ରଲୋଭିତ କରିଛି। ଏଠାକୁ ମାସେ ହେଲା ଆସି ଚାଷ ସହିତ ଜଡ଼ିତ ଅଛି ଓ ଖୁବ୍ ଶୀଘ୍ର ନିଜେ ଛତୁ ଚାଷ ଆରମ୍ଭ କରିବି ବୋଲି କହିଛନ୍ତି ନିୟୋଜିତ କର୍ମଚାରୀ ଗୁରୁମୋହନ ସିଂ। ଯେମିତି ମୋର ଗୁରୁମାନେ ଅଛନ୍ତି, ସେମାନେ କହିଲେ ଯେ ଏଇଟା ଟିକିଏ ଭଲ ଚାଷ, ଆଉ ହାଲକା ଦିନରେ ହୁଏ। ଆଉ କିଛିଟା ମୁଁ କରି ଦେଖିଲି, ମାନେ ଟ୍ରାଏଲ କରିବା ପାଇଁ। ଆଗେ ମାନେ ଅଷ୍ଟା ଛତୁଟା କରିଥିଲି ଗତ ବର୍ଷ 20-30 ବେଡ଼, ସେଇଟା ଭଲ ହେଲା। ଆଉ ମୋତେ ଲାଗିଲା କି ଆଉ ଟିକେ ଚେଷ୍ଟା କରିବି ଶିଖିବା ପାଇଁ। ତ ଏ ଭାଇ କୁଜୁର ବାବୁଙ୍କ ପାଖକୁ ଆସିଲି ଆଉ ଏହାଙ୍କ ମତାମତ ନେଇକରି ମୁଁ ଚେଷ୍ଟା କରୁଛି। ମୁଁ ଏବେ ଜଷ୍ଟ ଏ ମାସରୁ ଷ୍ଟାର୍ଟ କରିଛି, ମୁଁ ଆଗକୁ ମୁଁ ବି କିଛି ବଢ଼େଇବା ପାଇଁ ଚେଷ୍ଟା କରୁଛି। ଛତୁ ଚାଷ ଜରିଆରେ ସ୍ୱାବଲମ୍ବୀ ହୋଇଥିବା ଜୋହର ଆଗାମୀ ଦିନରେ ବଟମ୍ ଛତୁ ଉତ୍ପାଦନ କରିବାର ଲକ୍ଷ୍ୟ ରଖିଛନ୍ତି। ରାଉରକେଲାରୁ ସସ୍ମିତା ପୃଷ୍ଟିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।